ଯାଜପୁରରେ ସୂଚନା ଅଧିକାର କର୍ମୀଙ୍କ ଗାଡ଼ି ଉପରକୁ ବୋମାମାଡ଼। ଇମାନ ନଗର ନିକଟରେ ଦୁର୍ବୃତ୍ତଙ୍କ ଆଟାକରେ ସର୍ବେଶ୍ୱର ବେହୁରା ଗୁରୁତର, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି, ପୋଲିସର ଛାନଭିନ। ପଡ଼ୁଛି କରୋନା ଭୟ, ରାଜ୍ୟରେ 200 ଉପରେ ରହୁଛି ସଂକ୍ରମଣ, ହଟସ୍ପଟ ସୁରଟ, ମୁମ୍ବାଇ ଫେରନ୍ତାଙ୍କୁ ନେଇ ଚିନ୍ତା, ସତର୍କ ନ ରହିଲେ ବଢ଼ିପାରେ ବିପଦ, ଡବଲ ମାସ୍କ ଲଗାଇବା ଉପରେ ଗୁରୁତ୍ୱ। ଟିକା ଯୋଗାଣରେ ହୋଇନି ପାତର ଅନ୍ତର, ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠିର ଉତ୍ତର ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, କହିଲେ ଟିକାରେ ଓଡ଼ିଶାକୁ ବାଛ ବିଚାର, ଅଭିଯୋଗରେ ନାହିଁ ସତ୍ୟତା, ଟିକା ରାଜନୀତି ନେଇ ବର୍ଷେଲା ବିଜେପି। ବିଜେଡିରେ ପିଟାପିଟି, ସ୍ଲୋଗାନକୁ ନେଇ ଦୁଇଗୋଷ୍ଠୀ ମୁଥା ମରାମରି, ସମୀର ଦାସ, ପିନାକୀ ମିଶ୍ରଙ୍କ ଉପସ୍ଥିତିରେ କନ୍ଦଳ, ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନ ଶତବାର୍ଷିକୀ ସମାରୋହରୁ ଆସିଲା ବିଶୃଙ୍ଖଳାର ଦୃଶ୍ୟ। କରୋନା କାଳରେ ବିଜୁଳି ଚଡ଼କ, ଚାରିମାସ ବ୍ୟବଧାନରେ 30 ପଇସା ବଢ଼ିଲା ଦର, ଏପ୍ରିଲ 4 ଲାଗୁ ହେବ ବର୍ଦ୍ଧିତ ଶୁଳ୍କ, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ସମାଜବାଦୀ ପାର୍ଟି। ଏବଂ 3 ଦିନ ପରେ ବଢ଼ିବ ତାତି, ମାର୍ଚ୍ଚ 31 ଜଳିବ ଓଡ଼ିଶା, 3-4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା, ଗତ 24 ଘଣ୍ଟାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି।